Good morning everyone. ମୁଁ କାହ୍ନା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜି ବି କଲବଲ କରିବ ତାତି। ଆଗାମୀ 4 ଦିନରେ ରାଜ୍ୟରେ ଦିନର ତାପମାତ୍ରା 5ରୁ 6 ଡିଗ୍ରୀ ସେଲସିୟସ ଯାଏଁ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ସେଲସିୟସ ପାର କରିବ, ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆସନ୍ତା 17ରୁ 20 ତାରିଖ ମଧ୍ୟରେ ଅସହ୍ୟ ହେବ ତାତି। ତେବେ ଗତକାଲି ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା ପାରଳାଖେମୁଣ୍ଡି। ପରବର୍ତ୍ତୀ ଅପଡେଟ୍ ରହିଛି, 50,000ରୁ 10 ଲକ୍ଷ ଟଙ୍କା ମିଳିବ। କେମିତି ମିଳିବ, ଜାଣନ୍ତୁ। ଆଜିର ସମୟରେ ଅନେକ ଲୋକ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହିଁଥାନ୍ତି। ଏଥିପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଆପଣ ବ୍ୟବସାୟ ଆରମ୍ଭ କରିବା ପାଇଁ ଋଣ ମଧ୍ୟ ନେଇପାରିବେ। ତେବେ ଯୁବପିଢ଼ିଙ୍କ ନିଜର ବ୍ୟବସାୟ ଆରମ୍ଭ କରିବାର ସାହାଯ୍ୟ କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ସହଜ କିସ୍ତିରେ ଋଣ ଦିଆଯାଉଛି। ତେବେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଛି। ତେବେ ଏହି ଯୋଜନାକୁ ଆପଣମାନେ ପିଏମ୍ ମୁଦ୍ରା ଲୋନ୍ର ଅଫିସିଆଲ ୱେବସାଇଟ୍ରେ ଆବେଦନ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହିଛି, ବାହାରିଲା ଅଙ୍ଗନବାଡ଼ି ଚାକିରି, ପୂରଣ ହେବ 23,000 ପଦବୀ। ଅଙ୍ଗନବାଡ଼ିରେ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଅଛି। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ବିଳମ୍ବ କରନ୍ତୁ ନାହିଁ। ତେବେ ଆନ୍ଧ୍ରପ୍ରଦେଶର ସରକାର ଅଙ୍ଗନବାଡ଼ି ନିଯୁକ୍ତି ପାଇଁ ଆବେଦନ ଗ୍ରହଣ କରୁଛନ୍ତି। ଯଦି ଆପଣ ମଧ୍ୟ ଉତ୍ତରପ୍ରଦେଶର ଅଙ୍ଗନବାଡ଼ିରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଏହି ଚାକିରି ପାଇଁ 18ରୁ 35 ବର୍ଷ ନିହାତି ହୋଇଥିବା ଆବଶ୍ୟକ। ତେବେ ଯାଇ ଆପଣ ଏହି ଚାକିରିରେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହିଛି, ଆଳୁ ଦର ହେଲା ମହଙ୍ଗା। କିଲୋ ପିଛା 28ରୁ 30 ଟଙ୍କାରେ ବିକ୍ରି ହେଉଛି ଆଳୁ। ତେବେ ଭୁବନେଶ୍ୱର ବଜାରରେ ଏବେ ଆଳୁ କିଲୋ ପିଛା 28ରୁ 30 ଟଙ୍କା ଦେବାକୁ ପଡ଼ୁଛି। ଧନୀରୁ ଗରିବ ସମସ୍ତଙ୍କ ରୋଷେଇଶାଳରେ ଆବଶ୍ୟକ ପଡ଼ୁଥିବା ଆଳୁର ଦର ବୃଦ୍ଧି ଘଟିବା ଫଳରେ ଗ୍ରାହକଙ୍କୁ ଭାରି ବାଧୁଛି। ତେବେ ନୂଆ ଆଳୁ ବଜାରକୁ ଆସିବା ପରେ ଆଳୁ ଦର କମିବା କଥା। କିନ୍ତୁ ବାହାର ରାଜ୍ୟରେ ଆଳୁ ଦର ବଢ଼ିଥିବାରୁ ଓଡ଼ିଶାରେ ମଧ୍ୟ ଆଳୁର ଦର ବୃଦ୍ଧି ପାଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, ମହୁଲ ଗୋଟାଇବାକୁ ଯାଇଥିଲେ, ମାରିଦେଲା ଦନ୍ତା ହାତୀ। ଢେଙ୍କାନାଳର ଗୋବରୀ ଗାଁରେ ଦନ୍ତା ହାତୀ ଆକ୍ରମଣରେ ଜଣେ ବୃଦ୍ଧା ଲୋକଙ୍କର ମୃତ୍ୟୁ ଘଟିଛି। ତେବେ ସକାଳୁ ସକାଳୁ ମହୁଲ ଗୋଟାଉଥିବା ବେଳେ ଏକ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ଦନ୍ତା ହାତୀ କଚାଡ଼ି କଚାଡ଼ି ମାରି ଦେଇଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ପଥର ମାଡ଼ ହେଲା। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ବିଜୟୱାଡ଼ାରେ ରୋଡ୍ ଶୋ କରୁଥିବା ବେଳେ ପଥର ମାଡ଼ରେ ଶିକାର ହୋଇଛନ୍ତି। ସେ ଗାଡ଼ି ଉପରେ ଛିଡ଼ା ହୋଇ ଅଭିବାଦନ ଗ୍ରହଣ ବେଳେ ହଠାତ୍ ତାଙ୍କ ଉପରକୁ ପଥର ମାଡ଼ ହୋଇଥିଲା। ଫଳରେ ତାଙ୍କର କପାଳରେ ଗଭୀର ଆଘାତ ଲାଗିଥିବାର ଖବର ମିଳିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଲଞ୍ଚ ହେଲା ଡିଜି ଯାତ୍ରା ଆପ୍ର ନୂଆ ଭର୍ସନ। ଯଦି ଆପଣ ବିମାନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଅଛି। ତେବେ ପୁରୁଣା ଡିଜି ଯାତ୍ରା ଆପ୍ରେ କିଛି ସମସ୍ୟା ଥିଲା। ତେଣୁ ଲୋକମାନେ ପୁରୁଣା ଆପ୍କୁ ସଠିକ୍ ଭାବରେ ବ୍ୟବହାର କରିପାରୁନଥିଲେ। ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଏକ ନୂଆ ଆପ୍ ଲଞ୍ଚ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଏଲ୍ଆଇସିକୁ ଲାଗିଲା ବଡ଼ ଝଟକା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଲ୍ଆଇସିର ଅନମୋଲ ଫାଇନାନ୍ସ କମ୍ପାନୀ ଉପରେ କୋଟି କୋଟି ଟଙ୍କା ଜରିମାନା ଲାଗିଛି। ଦେବାଳିଆ ଉଲ୍ଲଂଘନ ପାଇଁ ବ୍ୟାଙ୍କକୁ 1 କୋଟି ଟଙ୍କା ଜରିମାନା ଲାଗିଛି। ଯଦି ଆପଣଙ୍କ ଏଲ୍ଆଇସିରେ ଟଙ୍କା ରହିଛି, ତେବେ ଅଟକି ଯାଇପାରେ। ପରବର୍ତ୍ତୀ ଅପଡେଟ୍ ରହିଛି, ଯାତ୍ରୀ ନ ମିଳିବାରୁ ଅଯୋଧ୍ୟା ରାମନଗରୀରୁ ଚାରି ସହରକୁ ବିମାନ ସେବା ବନ୍ଦ କରାଯାଇଛି। ତେବେ ମହର୍ଷି ବାଲ୍ମୀକି ବିମାନ ବନ୍ଦରରୁ ଏକ ମାସ ହେବ ଚାରି ସହରକୁ ବିମାନ ସେବା ବନ୍ଦ କରାଯାଇଛି। ଏଥିମଧ୍ୟରୁ ଏମିତି କିଛି ବିମାନ ଅଛି, ଯାହା ଗୋଟିଏ ସପ୍ତାହ ମଧ୍ୟରେ ବିମାନ ଉଡ଼ାଣ ସେବା ବନ୍ଦ କରାଯାଇଛି। ଫଳରେ ଏବେ କନେକ୍ଟିଂ ବିମାନ ସହାୟତାରେ ଯାତ୍ରୀମାନେ ବିମାନ ଯାତ୍ରା କରିବାକୁ ବାଧ୍ୟ ହେଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ପ୍ରତି ପଞ୍ଚାୟତ ଅଫିସରେ ଚାକିରି ସୁଯୋଗ। ପଞ୍ଚାୟତ ଅଫିସରେ ଚାକିରି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଯେଉଁ ପ୍ରାର୍ଥୀମାନେ ସରକାରୀ ଚାକିରି ସନ୍ଧାନରେ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ଆସିଛି। ତେବେ ଏହି ପଦବୀ ପାଇଁ ମୋଟ 6570 ପଦବୀ ଆସିଅଛି। ଏଥିପାଇଁ ପ୍ରାର୍ଥୀମାନେ ଏପ୍ରିଲ ମାସ 30 ତାରିଖରୁ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ମେ ମାସ 29 ତାରିଖ ଯାଏଁ ରହିଛି। ଏହି ପଦବୀକୁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହିଛି, ବିମାନ ସେବା ବନ୍ଦ କରିବ ଭାରତ। ତେବେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଭାରତ ଏବଂ ତେଲ ଆଭିଭ ମଧ୍ୟରେ ବିମାନ ଯାତାୟାତକୁ ରୋକିବା ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଅପଡେଟ୍ ରହିଛି, ନୂଆ ଜବ୍ କାର୍ଡ ଲିଷ୍ଟ ଆସିଲା। ନରେଗା ଯୋଜନାରେ ଦୀର୍ଘ ସମୟ ପର୍ଯ୍ୟନ୍ତ କାମ ମିଳୁନଥିବାରୁ ଅଭିଯୋଗ ହୋଇଥାଏ। ଏଭଳି ସମୟରେ ଲୋକଙ୍କୁ ଅନେକ ସମସ୍ୟାରେ ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ। ତେବେ ଆପଣଙ୍କର ନରେଗା ଜବ୍ କାର୍ଡ଼ ଲିଷ୍ଟ ଆସିଛି କି ନାହିଁ, ଆପଣ ନରେଗା ଜବ୍ କାର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଯାଇ ଦେଖିପାରିବେ। ପରବର୍ତ୍ତୀ ଅପଡେଟ୍ ରହିଛି, ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କଲା କଂଗ୍ରେସ। ତେବେ କଂଗ୍ରେସ ମୋଟ 75 ଜଣ ପ୍ରାର୍ଥୀ ତାଲିକା ଦଳ ଘୋଷଣା କରିଥିବାର ଦେଖିବାକୁ ମିଳିଛି। ଏହି ତାଲିକା ଅନୁସାରେ ଭଣ୍ଡାରୀ ପୋଖରୀରୁ ନିର୍ବାଚନ ଲଢ଼ିବେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେହିଭଳି କୋରେଇରୁ ବନ୍ଦିତା ପରିଡ଼ା, ଆନନ୍ଦପୁରରୁ ଜୟଦେବ ଜେନା, ଦେବଗଡ଼ରୁ ସେମ୍ ହେମ୍ବ୍ରମ, ତେଲକୋଇରୁ ନିର୍ମଳ ଚନ୍ଦ୍ର ନାୟକ ଏବଂ ସମ୍ବଲପୁରରୁ ଦୁର୍ଗା ପ୍ରସାଦ ପାଢ଼ୀ, ଏଭଳି ପ୍ରମୁଖ ନେତାଙ୍କୁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।